ଜୟ ଯବାନ ଜୟ କିଷାନ। ଆଜି ମୁଁ ଆପଣଙ୍କୁ ଭେଣ୍ଡି ଫସଲ ଉପରେ କିଛି କହିବାକୁ ଯାଉଛି। ଆପଣଙ୍କୁ ତ ମୁଁ ଆଗରୁ ଭେଣ୍ଡି ଫସଲର ଭେରାଇଟି ଉପରେ କହିଥିଲି, ଆଜି ମୁଁ ଆପଣଙ୍କୁ କହିବି ଭେଣ୍ଡି ଫସଲରେ ଧଳା ମାଛିର ନିୟନ୍ତ୍ରଣ। ଆପଣ ଯେମିତି ବାୟଣ ଫସଲରେ ଧଳା ମାଛି ଯେମିତି ଗୋଟେ ବହୁତ ବଡ଼ ଶତ୍ରୁ, ସେଇଟା ସେହିପରି ଆପଣଙ୍କର ଭେଣ୍ଡି ଫସଲରେ ମଧ୍ୟ ଧଳା ମାଛି ହିଁ ମୁଖ୍ୟ କାରଣ ଆପଣଙ୍କର ପୋକ ହେବାର ବା ଭେଣ୍ଡି ପତ୍ର ହଳଦିଆ ପଡ଼ିବାର। ସେଥିପାଇଁ ଆପଣ ମୁଁ ଗୋଟି ଗୋଟି ତା'ର ପ୍ରୋବ୍ଲେମ୍ କହିବି, ତା ସହିତ ଆପଣ କେମିତି କେଉଁ ମେଡ଼ିସିନ୍ ପକାଇଲେ ଆପଣ ତାକୁ କଣ୍ଟ୍ରୋଲ୍ କରିପାରିବେ ତାହା ମଧ୍ୟ କହିବି। ଆପଣ ତ ସାଧାରଣତଃ ଧଳା ମାଛି ଆପଣଙ୍କର ଧଳା ମାଛି ଅଣ୍ଡାରୁ ହିଁ ଆପଣଙ୍କର ପୋକଜାତ ହୋଇଥାଏ। ଫୁଲ ଟାଇମ୍ରେ ଆପଣଙ୍କର ଯେତେବେଳେ ଧଳା ମାଛି ଆସି ଫୁଲରେ ବସେ ସେ ସମୟରେ ହିଁ ତା'ର ଅଣ୍ଡାରୁ ଆପଣଙ୍କର ପୋକଟା ତିଆରି ହୁଏ। ଧଳା ମାଛି ପ୍ରଥମ କାରଣ ହେଲା ତା'ର ଅଣ୍ଡାରୁ ପୋକଜାତ ହୁଏ, ଯାହା ଆପଣଙ୍କର ଫଳବିନ୍ଧା କାଣ୍ଡବିନ୍ଧା ଉପରେ କାମ କରେ। ଦ୍ୱିତୀୟ ଆସୁଛି ଆପଣଙ୍କର ଯେତେବେଳେ ବେଶୀ ଟାଇପ୍ର ଧଳା ମାଛି ଲାଗିଯାଏ ସେ ଟାଇମ୍ରେ ଆପଣଙ୍କର ଭେଣ୍ଡି ଫସଲରେ ଦେଖୁଥିବେ ବେଶୀ ଚିତ୍ରା ରୋଗ ହୋଇଯାଉଛି। ସେଥିରେ ଆପଣଙ୍କର ଧଳା ମାଛି ବସେ ପତ୍ରରେ ବା ଶୋଷେ, ସେ ସମୟରେ ଆପଣଙ୍କର ସେ ବି ତା'ର ପାଦରେ ଯେଉଁ ଭାଇରସ୍ ଥାଏ ତାଦ୍ୱାରା ସେ ଆପଣଙ୍କର ପତ୍ର ଚିତ୍ରା କରିଥାଏ। ତୃତୀୟ ହେଉଛି ଆପଣଙ୍କର ମୋଚା ବା ସଣ୍ଡିଆ, ଯେତେବେଳେ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ଯେତେବେଳେ ଧଳା ମାଛି ହୋଇଯାଆନ୍ତି ସେ ସମୟରେ ଆପଣଙ୍କର ପତ୍ର ମୋଡ଼ିଦିଏ ବା ଶୋଷି ଦେଲେ ଯେତେବେଳେ ଆପଣ ସେ ସବୁ ମୋଡ଼ିଦିଏ। ତ ଆପଣ ସାଧାରଣତଃ କେମିତି ଜାଣିବେ ଆପଣଙ୍କର ଫସଲରେ ଧଳା ମାଛି ଲାଗିଛି? ସାଧାରଣତଃ ଧଳା ମାଛି ଆପଣଙ୍କର ଦେଖିବେ ବହୁତ ସୂକ୍ଷ୍ମ, ବହୁତ ଛୋଟ ଛୋଟ ଆପଣଙ୍କର, ତାକୁ ଯେତେବେଳେ ପତ୍ରକୁ ଆପଣ ଉପର ସାଇଡ଼ ଏତେ ଲାଗେ ନାହିଁ, ବହୁତ ମାତ୍ରାରେ ଆପଣଙ୍କର ପତ୍ରର ତଳ ସାଇଡ଼ ଲାଗେ। ଯେତେବେଳେ ଆପଣଙ୍କର ପତ୍ରକୁ ତଳ ସାଇଡ଼ ବା ତାକୁ ମୋଡ଼ି ଦେଖନ୍ତି ସେ ସମୟରେ ଆପଣଙ୍କର ସେ ଧଳା ମାଛି ଲାଗିଥାଏ। ତ ଆପଣ ଯଦି ତାକୁ ଓଲଟେଇକି ନ ଦେଖିଲେ ତ କେମିତି ଜାଣିବେ? ଯଦି ସକାଳୁ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଯଦି ବାଡ଼ ଭିତରକୁ ଯାଆନ୍ତି ଗଛ ଘୋଲେଇଲେ ଦେଖିବେ ସେଇ ଟାଇମ୍ରେ ଆପଣଙ୍କର ଧଳା ମାଛି ଉଡ଼ିବ, ବା ଯେତେବେଳେ ଥଣ୍ଡା ଟାଇମ୍ ବା ସନ୍ଧ୍ୟା ସମୟରେ ଆପଣ ଯାଇପାରନ୍ତି, ସନ୍ଧ୍ୟା ସମୟରେ ଗଲେ ମଧ୍ୟ ଆପଣ ଦେଖିବେ ସେଠି ଧଳା ମାଛି ଉଡ଼ୁଛି। ତ ଆପଣ ଦେଖିଲେ ଧଳା ମାଛି ବି ମୁଁ ଆପଣ ମାନେ ଆପଣ ନିଜେ ଯେତେବେଳେ ଫିଲ୍ଡକୁ ଯିବେ ଦେଖିବେ ସେଇ ଟାଇମ୍ରେ ହିଁ ଆପଣ ଜାଣିପାରିବେ। ମୁଁ ଧଳା ମାଛି କହିଲେ ବି ଆପଣ ଏତେ ବୁଝିପାରିବେନି ଧଳା ମାଛି, କିନ୍ତୁ ଆପଣ ଧଳା ମାଛିର ବହୁତ ଗୋଟେ ଆଉ ଗୋଟେ ବହୁତ ଖରାପ ରହୁଛି, ଆପଣ ଯେତେବେଳେ ଭେଣ୍ଡି ହେଇଯାଉଛି, ଭେଣ୍ଡି ହେଲା ପରେ ଆପଣ ଦେଖୁଥିବେ ହଳଦିଆ କଲର୍ ପଳାଇଯାଉଛି ବା ତାକୁ ଚିତ୍ରା ଟାଇପ୍ର ବି ଭେଣ୍ଡି ହେଇଯାଏ। କ'ଣ ମାନେ ଯେତେବେଳେ ଆପଣ ଭେଣ୍ଡି ଉପରେ ଧଳା ମାଛି ବସିଥାଏ ସେଇ ଟାଇମ୍ରେ ବି ଆପଣ ସେ ଶୋଷିଦିଏ, ଯାହାଦ୍ୱାରା କି ଆପଣଙ୍କର ଭେଣ୍ଡି ବି ଆପଣଙ୍କର ଚିତ୍ରା ପଡ଼ିଯାଏ। ସେ ତ ଗୋଟେ ତାହେଲେ ଆପଣ ଏଇ ଯେଉଁ ଧଳା ମାଛି ଦ୍ୱାରା ଏତେ ଆପଣଙ୍କର ଅନିଷ୍ଟ କରେ, ତ ଆପଣ ଧଳା ମାଛିକୁ ଦମନ କରିବେ କେମିତି? ବା ଧଳା ମାଛି ତ ଆପଣ କେବେ ବାଡ଼ରୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ସଫା କରିପାରିବେନି, କାରଣ ଆପଣ ଧଳା ମାଛି ଏମିତି ଗୋଟେ ଶୋଷକ କୀଟ, ଆପଣ ଯାହା ବି ମେଡ଼ିସିନ ଯେତେ ବି ମେଡ଼ିସିନ ପକାଇଲେ ଆପଣ ତା'ର ମାତ୍ରାକୁ ଆପଣ କମ୍ କରିପାରିବେ, କିନ୍ତୁ ଆଗ ତାକୁ ମୂଳରୁ ନିପାତ କରିପାରିବେନି। ସେଥିପାଇଁ ଆପଣ ଟିକିଏ ଭଲ ଭଲ ଯେତେବେଳେ ଭଲ ମଲିକୁଲର ଆପଣ ଯେତେବେଳେ ମେଡ଼ିସିନ ଉପଯୋଗ କରିବେ ବା ପନ୍ଦର ଆପଣ ସାଧାରଣତଃ ଭେଣ୍ଡି ଫସଲରେ 15 ଦିନକୁ ଥରେ ଆପଣଙ୍କର ମେଡ଼ିସିନ ପକାଇଲେ ସଫିସିଏଣ୍ଟ ଭଲ କାମ କରିବ, କିନ୍ତୁ ଆପଣ ଭଲ ମଲିକ୍ୟୁଲ ପକାଇବାର ଅଛି। ତ ଭଲ ମଲିକ୍ୟୁଲ କ'ଣ ବା ନୂଆ ଟେକ୍ନିକ୍ର ପକାନ୍ତୁ, ଯାହା ପ୍ରଥମ ଆସୁଛି ମୁଁ ଆପଣଙ୍କୁ କହିବି, ମୁଁ ବି ଆଗରୁ ଆପଣଙ୍କୁ କହିଛି ଧଳା ମାଛି ବିଷୟରେ, କିନ୍ତୁ ଏବେ ବି କହୁଛି ଭେଣ୍ଡି ଫସଲ ପାଇଁ ଆପଣ ପେରଫେକ୍ସ ପିନ୍ ଯଦି ପକାଉଛନ୍ତି ତ 300 ml ପକାଇବେ ପର 15 ଲିଟର ପାଣିରେ, ଯଦି ପେରଫେକ୍ସ ପିନ୍ ପ୍ଲସ୍ ବାଇଫେନ୍ଥୁରନ୍ ପକାଉଛନ୍ତି ତ ଆପଣ ପକାନ୍ତୁ 25 ml ପକାଇବେ ପର 15 ଲିଟର ପାଣିରେ, ଯଦି ଖାଲି ଡାଇଫେନ୍ଥୁରନ୍ ପକାଉଛନ୍ତି ତ 25 ଗ୍ରାମ ପକାନ୍ତୁ, ଯଦି ପରଫେକ୍ସ ପେନ୍ ପ୍ଲସ୍ ଡାଇଫେନ୍ଥୁରନ୍ ପକାଉଛନ୍ତି ତ ଆପଣ ସେଥିରେ 25 ml ଦିଅନ୍ତୁ। ତ ତା ସହିତ ଗୋଟେ ଲୁଫାନୁରନ୍ ଟେକ୍ନିକ୍ ଆସୁଛି, ଯେଉଁଟା ଲୁନକ୍ସ ନାଁରେ ଆସୁଛି, ତ କ୍ରିଷ୍ଟାଲ କମ୍ପାନୀର, ସିଏ ବି ଭଲ କାମ କରୁଛି। ଏଥିରେ ତାହାଦ୍ୱାରା ବି ଆପଣ ଧଳା ମାଛିକୁ କଣ୍ଟ୍ରୋଲ କରିପାରିବେ। ଯେତେବେଳେ ଆପଣ ଧଳା ମାଛିକୁ କଣ୍ଟ୍ରୋଲ କରୁଛନ୍ତି ସେ ସମୟରେ ଆପଣ ଫଳ ପକୋଡ଼ାକୁ କଣ୍ଟ୍ରୋଲ କରିପାରିବେ, ଚିତ୍ରା ରୋଗକୁ କଣ୍ଟ୍ରୋଲ କରିପାରିବେ, ଆପଣଙ୍କର ଷଣ୍ଢିଆକୁ କଣ୍ଟ୍ରୋଲ କରିପାରିବେ, ବା ମୋଚା ହେଉଛି ତାକୁ ବି ଆପଣଙ୍କର ଅଳ୍ପ ମାତ୍ରାରେ କଣ୍ଟ୍ରୋଲ କରିପାରିବେ। ତ ଆପଣ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣ କେମିତି ଧଳା ମାଛିକୁ କଣ୍ଟ୍ରୋଲ କଲେ ଆପଣଙ୍କର ଫସଲ ଭଲ ରହିବ। ଏଇ ଥିଲା ଆଜି ଆପଣ ଧଳା ମାଛିକୁ କଣ୍ଟ୍ରୋଲ କରିବା, ବା ଆପଣ ମୁଁ ଆଜି ତ ମେଡ଼ିସିନ ବିଷୟରେ କହିଲି, ଯଦି ଆପଣ ଚାହୁଁଛନ୍ତି ତାକୁ ମେଡ଼ିସିନ ନ ୟୁଜ୍ କରିକି ଆପଣଙ୍କର ଧଳା ମାଛିକୁ ନିୟନ୍ତ୍ରଣ ରଖିବେ, ତାହେଲେ ତ ଆପଣ ୟେଲୋ ଟ୍ରାପ୍ ବୋର୍ଡ଼ ଆପଣଙ୍କର ପ୍ରତି 3-4ଟା ପଟାଳି ମଧ୍ୟରେ 3-4ଟା ଯେଉଁ ବାଡ଼ କରୁଛନ୍ତି ବା ହିଡ଼ କରୁଛନ୍ତି ତା ମଧ୍ୟରେ ଗୋଟେ କରି ଆପଣ ଲଗାନ୍ତୁ। ଯଦି ୟେଲୋ ଟ୍ରାପ୍ ଲଗାଇଲେ କ'ଣ ହେଉଛି ଯେ ସାଧାରଣତଃ ଧଳା ମାଛିର ଗୋଟେ ଆଟ୍ରାକ୍ସନ୍ ରହିଥାଏ ସବୁବେଳେ ହଳଦିଆ କଲର୍ ବା ଲାଇଟ୍ କଲର୍, ଆପଣ ଯେଉଁ ଲାଇଟ୍ କଲର୍ ଆପଣ ବୋର୍ଡ ଲଗାଉଛନ୍ତି ସେ ମଧ୍ୟରେ ଅଠା ଲାଗିଥାଏ, ଯାହାଦ୍ୱାରା କି ଆପଣ ସେଠି ଯାଇକି ଆଟ୍ରାକ୍ଟ ହୋଇକି କୀଟ ଧଳା ମାଛି ଯାଇକି ସେଠି ଲାଗିଯାଇଥାନ୍ତି, ଯାହାଦ୍ୱାରା କି ଅଳ୍ପ ମାତ୍ରାରେ ଆପଣ ସେଥିରେ କଣ୍ଟ୍ରୋଲ ହୁଏ। ଆଉ ଗୋଟେ ମୁଁ ଯାହା ରିଏଲାଇଜ୍ କରିଛି ବା ମୁଁ ଯାହା ପ୍ରାକ୍ଟିକାଲରେ ଦେଖିଛି, ଆପଣ ଯେତେବେଳେ ବାଡ଼ ମଧ୍ୟରେ ଚାରି ବାଡ଼ ମଧ୍ୟରେ ଆପଣ ଯେତେବେଳେ ଗେଣ୍ଡୁ ଫୁଲ ଲଗାଉଛନ୍ତି, ଗେଣ୍ଡୁ ଫୁଲ ଦ୍ୱାରା ବି ଆପଣଙ୍କର ବହୁତ କିଛି ଉପକାର ହୋଇଥାଏ। ଯାହା ବି ଆପଣଙ୍କର ଉଡ଼ା ପୋକ ଆସନ୍ତି ବା ଠିକିରିପିଟିଆ ପୋକ ଆସୁଛି ସେ ଫୁଲକୁ ଆଟ୍ରାକ୍ଟ ହେଇକି ଯାଇକି ସେଠି ବସିଥାଏ,
ଦ୍ୱିତୀୟତଃ ଆପଣ ଧଳା ମାଛି ଯେତେବେଳେ ଆସିଥାନ୍ତି ସେତେବେଳେ ଆପଣ ଯେତେବେଳେ ହଳଦିଆ କଲର୍ର ଗେଣ୍ଡୁ ଫୁଲ ଆସିଥାଏ ତାକୁ ଆଟ୍ରାକ୍ଟ ହୋଇକି ତାପରେ ଯାଇକି ବସିଥାନ୍ତି। ତୃତୀୟ ହେଉଛି ଆପଣ ଯେତେବେଳେ ଭମର ବା ଭଅଁର ଯେଉଁଟା ଆସିଥାନ୍ତି ଫୁଲ ଥିଲେ ଆପଣଙ୍କର ଭଅଁର ନିଶ୍ଚୟ ଆସିବେ ଆଉ ଯାହାର ତାପରେ ଯେତେବେଳେ ଭଅଁର ବସିବାକୁ ଆସିଥାନ୍ତି ତାହେଲେ ଭେଣ୍ଡି ଫୁଲ ବି ଯେତେବେଳେ ହଳଦିଆ କଲର୍ ଫୁଲ ସିଏ ବି ଆଟ୍ରାକ୍ଟ ହୁଅନ୍ତି ତାଦ୍ୱାରା କି ତାପରେ ଯାଇକି ଭଅଁର ବସିଥାଏ ବା ବସିଲା ପରେ କ'ଣ ହୁଏ ନା ଗୋଟେ ଫୁଲରୁ ସେ ଅଲଗା ଫୁଲ ଗୋଟେ ଫୁଲ ଅଲଗା ଫୁଲକୁ ବାରମ୍ବାର ସେ ନେଇକି ଯିବା ଦ୍ୱାରା ଆପଣଙ୍କର ସେ ସେଠି ପରାଗ ସଙ୍ଗମ ଭଲ ହୋଇଥାଏ ଯାହାଦ୍ୱାରା କି ଆପଣଙ୍କର ଫୁଲ ଆପଣ ମାଇ ଫୁଲ ଅଧିକ ଆସିଥାଏ ଆପଣ ସେଥିରେ ବି ଆପଣଙ୍କର କିଛି ବେନିଫିଟ୍ ହୋଇଥାଏ। ଆଉ ଗେଣ୍ଡୁ ଫୁଲ କଥା କହିଲି ଯଦି ଗେଣ୍ଡୁ ଫୁଲ ଆପଣ ବାଡ଼ରେ ଲଗାଉଛନ୍ତି ଆଜିକାଲି ମାର୍କେଟରେ ବି ଆପଣ ଗେଣ୍ଡୁ ଫୁଲ ବିକୁଛନ୍ତି ତ ମିନିମମ୍ 40-50 ଟଙ୍କାରେ ଆପଣ ବଜାରରେ ବି ବେପାରୀକୁ ବିକିପାରୁଛନ୍ତି ତାଦ୍ୱାରା କି ଆପଣଙ୍କ କିଛି ଏକ୍ସଟ୍ରା ଇନକମ୍ ହୋଇପାରିବ। ତ ଆପଣଙ୍କୁ ଆଜି କହିଲି କେମିକାଲ ୟୁଜ୍ କରିକି ଆପଣ କେମିତି ଧଳା ମାଛକୁ କଣ୍ଟ୍ରୋଲ କରିବେ ବା ୟେଲୋ ଟ୍ରାପ୍ ଦ୍ୱାରା ଆପଣ କେମିତି କଣ୍ଟ୍ରୋଲ କରିବେ ଆଉ ଫୁଲ ଗଛ ଲଗାଇ ମଧ୍ୟ ଆପଣ ଧଳା ମାଛକୁ କଣ୍ଟ୍ରୋଲ କରିପାରିବେ। ଇଏ ଥିଲା ଆଜି ଆପଣଙ୍କ ଭେଣ୍ଡି ଫସଲ ବିଷୟ ଭେଣ୍ଡି ଫସଲରେ ଆପଣ ଧଳା ମାଛକୁ ନିୟନ୍ତ୍ରଣ କରିବାର କିଛିଟା ଟେକ୍ନିକ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।